ये केते ये पाम्पलेट केते पछे भाई पाम्पलेट केते एटा ना हेलो हाय सांग माने जय जगन्नाथ मु स्वागत करछि मोर ब्लॉग चैनल बैचलर खटी को। आज रविवार टिके मूड हो जाइछि माछ आनिया पई आमे बाहरी गलु एबे 4 नंबर माछ मार्केट। आपण माने जानिथिबे बोलसे भुवनेश्वर 4 नंबर माछ मार्केट होछि गोटे बड़ माछ मार्केट जोटा कि आपण डिफरेंट टाइप रो माछ कंकड़ा चिंगुड़ी सब टाइप रो माछ पाई परिबे। चलंतु देखिबा सेठी कोन प्राइस रहिछि आ को वेराइटी रो माछ सब रहिछि। चलंतु आमे पहुंच के देखिबा। बड़ा हो जाएगा ये केते ये पाम्पलेट केते पछे भाई पाम्पलेट केते 500 एटा ना माछ दुकान देखी ना उड़ा नंबर सर हेलो भाई काशीनाथ ना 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 राउंड कर दो ना बेटी ना राउंड कर दो ना होलसेल दिए काटी दो काटी उड़ा फाइनली आमर माछ किଣା सरीगला। आज रोही माछ को चिंगुड़ी नि मो सांग जन्मजय कहले आज चिंगुड़ी घांटे करके देवी खाइबू देखू केमती लगे। अवश्य रोषे सी मस्त कष कै आज देखिए केमी कर दौची पाखापाखि हो गलुनी सांगरू फोन सारिक आम रोषे स्टार्ट करदे। एबे हलदी लुण गुड़ा चलती भलसे मसटा धोईकी भजा स्टार्ट हो।
ଆମେ ଯେତେ ବି ସାଙ୍ଗ ଏଇ ଭୁବନେଶ୍ୱରରେ ରହୁଛୁ ରବିବାର ଆସିଲେ ମାନେ ଧର ଆଜି କେଉଁ ସାଙ୍ଗ ରୁମ୍ରେ ଭୋଜିଟେ ହେଲା ଚିକେନ୍ ଆଣି ଭୋଜିଟେ କଲୁ ନେକ୍ସଟ ସଣ୍ଡେ ଆଉ ଜଣେ ସାଙ୍ଗ ରୁମ୍ରେ ଗୋଟେ ଭୋଜି ହୁଏ ମଜା ଲାଗେ। ସବୁ ସାଙ୍ଗମାନେ ସପ୍ତାହ ସାରା ଡ୍ୟୁଟି କରି ଯେଉଁ ଗୋଟେ ଦିନ ଛୁଟି ମିଳେ ସବୁ ଗୋଟେ ଗେଟ୍ ଟୁଗେଦର ଟାଇପ୍ର ହଉ ସାଙ୍ଗରେ ମାର୍କେଟିଂ କରି ଭୋଜିଟେ କରୁ ସେ ଗୋଟେ ଦିନ ହିଁ ବହୁତ ଖୁସି ଲାଗେ। ଆଉ ସବୁବେଳେ ବି ୱେଟ୍ କରିଥାଉ କେଉଁ ଦିନ ଶନିବାର ହବ ତାପର ଦିନ ରବିବାର ଆସିବ ଭୋଜି ହବ। କିନ୍ତୁ କ'ଣ ହୁଏ ନା ରବିବାରଟା କେମିତି ଆସିକି କେମିତି ପଳାଏ କିଛି ହିଁ ବୁଝି ହୁଏନି। ପୁଣି ତାପର ଦିନ ସୋମବାର ପୁଣି ଡ୍ୟୁଟି ଯା ପୁଣି ଯେଉଁ ଭଳିଆ ଚାଲିଥିବ ରବିବାରଟା ଫିଲ୍ ହୁଏନି ଯେ ଗୋଟେ ହଁ ସଣ୍ଡେ ଏନ୍ଜୟ କଲୁ। ସେଥିପାଇଁ ତ ଆମେ ସାଙ୍ଗମାନେ ସବୁବେଳେ କଥା ହେଇଛୁ ଗୋଟେ ଦିନ ସବୁ ଗେଟ୍ ଟୁଗେଦର ହବା ମାର୍କେଟିଂଟେ ହବ ଭୋଜିଟେ ହବ ଭାତଟେ ହବ କି ଚିକେନଟେ ହବ ମାଛଟେ ହବ। ଆଉ ରୋଷେଇ ତ ଏବେ ସରିଗଲାଣି ଆଉ ପୁରା କଷ କରିଛି ଟେଷ୍ଟ କରିସାରିଥିଲି ମୁଁ ପୁରା ଚିଙ୍ଗୁଡ଼ି ଘାଣ୍ଟଟା କଷ ହେଇଛି ତା ବାସ୍ନାରେ ତ ପେଟ ପୁରି ଯାଉଛି। ଠିକ୍ ଅଛି ଏବେ ଖାଇବା ଷ୍ଟାର୍ଟ କରିଦେବା ଦେଖିବା କେମିତି ଲାଗୁଛି। ମାଛ ଝୋଳଟା ବି ପୁରା କଷ କରିଛି ଭଜା ମାଛ ତ ଆମେ ଅଧା ଖାଇଗଲୁ ଭାଜୁ ଆଉ ଏବେ ଖିଆପିଆ ଷ୍ଟାର୍ଟ ଆମର ହେଇଯିବ। ଖାଇବା ଷ୍ଟାର୍ଟ ହେଇଗଲା ତାପରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାହେବ ଗୋଟେ ନୂଆ ବ୍ଲଗ୍ ସହିତ ଗୋଟେ ନୂଆ ପ୍ଲେସ୍ ବି ବୁଲାବୁଲି କରିବା ପାଇଁ ଯିବୁ ବୋଲି ଭାବିଛୁ। ଦେଖାଯାଉ କ'ଣ ହେଉଛି କେଉଁ ପ୍ଲେସ୍ କେତେଜଣ ସବୁ ସାଙ୍ଗମାନେ ବି ଠିକ୍ ଟାଇମ୍ରେ ରହିପାରୁନାହାନ୍ତି ରବିବାର ଅଧେ ସାଙ୍ଗ ଘରେ ହିଁ ପଳଉଛନ୍ତି। ମାଛ ତରକାରୀଟା କିନ୍ତୁ କଷ ହେଇଛି ତା ସହିତ ଚିଙ୍ଗୁଡ଼ି ଘାଣ୍ଟ